ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଫେନ୍ସ ଅପଡେଟ୍କୁ। ଫ୍ରେଣ୍ଡସ୍, ଭାରତର ବାୟୁସେନା ପାଇଁ ଓ ଆପଣଙ୍କ ପାଇଁ ଖୁସି ଖବର, କାରଣ ରୁଷିଆ ଦ୍ୱାରା ସୁଖୋଇ 57ର ଏକ୍ସପୋର୍ଟ ଭର୍ସନ୍ ବା ସୁଖୋଇ 57 ଇ ଅଫିସିଆଲି ଭାରତକୁ ଅଫର୍ କରାଯାଇଛି। ଆସନ୍ତୁ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ 2019ର ଏୟାର ଶୋ ଚାଲିଥିଲା, ସେତେବେଳେ ଶୁଣିବାକୁ ଆସିଥିଲା ଯେ ରୁଷିଆ ତା'ର ଫିଫ୍ଥ ଜେନେରେସନ୍ ଏୟାରକ୍ରାଫ୍ଟ ସୁଖୋଇ 57 ତା ନିଜ ଫ୍ରେଣ୍ଡଲି କଣ୍ଟ୍ରିକୁ ବିକ୍ରି ଅଫର୍ କରିବ ବୋଲି। କିନ୍ତୁ ତାହା ଅଫିସିଆଲି କିଛି ଜଣାନଥିଲା ଯେ ସେ ଭାରତକୁ କରିପାରେ ନ କରେ। କିନ୍ତୁ ପହରଦିନ ତାହା ଅଫିସିଆଲି ଡିକ୍ଲେୟାର ହେଲା ଯେ ଭାରତକୁ ସୁଖୋଇ 57 ଏକ୍ସପୋର୍ଟ ଭର୍ଜନ୍ ଅଫର୍ କରାଯାଇଛି। ଆସନ୍ତୁ ଜାଣିବା। ଏହା ପଞ୍ଚମ ଶ୍ରେଣୀର ଲଢ଼ୁଆ ବିମାନ। ଏହା designation for a stealth single seated ଦୁଇଟା ଇଞ୍ଜିନ୍ ଥିବା ମଲ୍ଟି ରୋଲ୍ ଲଢ଼ୁଆ ବିମାନ ଅଟେ। ଏହାକୁ ବିକାଶ କରାଯାଇଛି ବାୟୁସେନାର ଶ୍ରେଷ୍ଠତା ଓ ଆକ୍ରମଣ ପାଇଁ। ଏହି ବିମାନ ପାକ୍ ଏଫ୍ ଏ ରୁଷିଆନ୍ କମ୍ପାନୀ ତିଆରି କରିଛି। ଏହା ରୁଷିଆ ସେନାର ପଞ୍ଚମ ଶ୍ରେଣୀର କାର୍ଯ୍ୟକ୍ରମ ଅଟେ। ସୁଖୋଇର ଆନ୍ତରିକ ନାମ ହେଲା ଟି 50। ଏହା ଭୂମିକା ହେଲା stealth air supporting fighter plane. ଏହା ପ୍ରଥମ ଥର ପାଇଁ 29 ଜାନୁଆରୀ 2010ରେ ଉଡ଼ିଥିଲା। ଏହା ଶେଷ ଫ୍ଲାଇଟ୍ ଟେଷ୍ଟିଂରେ ଅଛି। ଏହାକୁ କେବଳ ରୁଷିଆ ଏୟାରଫୋର୍ସ ହିଁ ବ୍ୟବହାର କରୁଛି। ଏହା ମୂଲ୍ୟ ପ୍ରାୟ 8ରୁ 10 ବିଲିୟନ ଡଲାର ଅଟେ। ଏହା 35 ବର୍ଷ ପର୍ଯ୍ୟନ୍ତ ସର୍ଭିସ୍ ଦେଇପାରିବ। ଆଜି ପାଇଁ ଏତିକି। ଜୟ ହିନ୍ଦ।